বর্তমান সময় সবু বড় খবর দানা বান্ধুচি আউ এক লঘুচাপ বাত্যা মুহে ও নমস্কার মুয়সি আপনার দেখুঁচ বিএল নিউজ ওড়ে তেমন আসুন নজর পকাইবা বর্তমান সময় সবু বহুচর্চিত খবর উপরে ওড়শা কুড়ি আসুচিত বাত্যার বিপদ গোটিয়ে লঘুচাপ প্রভাবের এবে রাজ্যের অধিকাংশ স্থানের বর্ষা জারি রই আন্দামান সরের দানা বান্ধুচি আউ এক লঘুচাপ এতিয়া ঘনীভূত হলে অক্টোবৰ দ্বিতীয় সপ্তাহ শেষ বেকু আছিল পাৰে সামুদ্ৰিক বা ଯାହାର ନାମ ରଖାଯାଇଛି ଗତି ହେଲେ ଏହା କେବେ ବଳଶାଳୀ ହେବ ଏବଂ ଓଡ଼ିଶା ଉପରେ ଏହାର କଣ ପ୍ରଭାବ ରହିବ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ ତେବେ ଓଡ଼ିଶାରେ ବାତ୍ୟା ସୃଷ୍ଟି ପାଇଁ ଅନୁକୂଳ ପରିବେଶ ନଥିବାରୁ ଏହା ବାତ୍ୟାରେ ପରିଣତ ହୋଇପାରିବ ନାହିଁ ବୋଲି ପ୍ରାଥମିକ ଆକଳନରୁ ଜଣାପଡ଼ିଛି ତେବେ ଲଘୁଚାପ ସୃଷ୍ଟି ହେଲା ପରେ ହିଁ ଏ ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ବୋଲି ପାଣିପାଗ ବିଶେଷଜ୍ଞ ମତ ରଖିଛନ୍ତି ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଏଚ ଆର୍ ବିଶ୍ୱାସଙ୍କ ସୂଚନା ସୂଚନା ମୁତାବକ ଆସନ୍ତା ନଅ ତାରିଖ ବେଳକୁ ଥାଇଲାଣ୍ଡ ଉପକୂଳ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ତେବେ ପରବର୍ତ୍ତୀ ଦୁଇରୁ ତିନି ଦିନ ମଧ୍ୟରେ ଏହି ଲଘୁଚାପ କ୍ଷେତ୍ର ଅଧିକ ଶକ୍ତିଶାଳୀ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏହି କ୍ଷେତ୍ର ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶାର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି হেলে এহা রূপ রুপো নেবগি নহি তাহা আসন্তা তিন্নি চারি দিনো বিতরে স্পস্টো ভাবে কহি বে বে বলি কহি চন্তি স্রি କିନ୍ତୁ ଏହାର ପ୍ରଭାବରେ ଅକ୍ଟୋବର ଏଗାରରୁ ତେର ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ତେବେ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳ କହିଛନ୍ତି ଆଠ ତାରିଖ ଆଡ଼କୁ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଯାହାକି ନଅ ତାରିଖ ଆଡ଼କୁ ଏହା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ତେବେ ଲଘୁଚାପଟି ଆଣ୍ଡାମାନ ସାଗରରେ ସୃଷ୍ଟି ହେବା ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ତେବେ ସମୁଦ୍ରରେ ଦୁଇ ଦିନ ରହିବ ଏଠାରେ ଏହା ଅଧିକ ବଳ ଗୋଟାଇବା ସହ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ ଏହାପରେ ଏହା ସାମାନ୍ୟ ଗତି ବଦଳାଇ ଉତ୍ତର ପଶ୍ଚିମ ପଶ୍ଚିମ ଦିଗରେ ଗତି କରିବ ଫଳରେ ଏହା ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଇବ ଫଳରେ ପ୍ରଥମତଃ ଏହା ଓଡ଼ିଶାକୁ ସିଧା ମାଡ଼ ହେବାର ସମ୍ଭାବନା କମ୍ ରହିଛି ସମ୍ଭବତଃ ଏହା ବିଶାଖାପାଟଣା ପାଖାପାଖି ଆନ୍ଧ୍ର ଉପକୂଳ আন্ধ্ৰ উত্তৰ উপকূলক পহঁচিব অধিকাংশ সম্ভাৱনা ৰচি তাৰপিছত দ্বিতীয়ত বা এবাৰ পৰিৱেশ অনুকূল নথিব এয়া অধিক ঘনীভূত হৈ বা তাৰ লঘুচাপ সৃষ্টি হোৱা এনেই অধিক স্পষ্ট হ'ব যদি কোনিতিৰে বা নেব তাৰ নাম গতি ৰহিব বুলি ডৰ পশুপালন তাৰপৰা বৰ্তমান আকলনৰু জনাপিছে যে স্থলভাগ ছুইলা বেলেগ এটা দূৰ্বল হৈ যায় তেশাৰ এঘাৰৰু তেৰ তাৰিখ পৰ্যন্ত ବର୍ଷା ଲାଗି ରହିବ ସମସ୍ତ ଉପକୂଳ ଅଞ୍ଚଳ ଏବଂ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶା ଯଥା ଗଞ୍ଜାମ ଗଜପତି ରାୟଗଡ଼ ମାଲକାନଗିରି କୋରାପୁଟ ଓ ନବରଙ୍ଗପୁରରେ ବର୍ଷାର ପରିମାଣ ଅଧିକ ରହିବ ତେବେ ସାଧାରଣତଃ ଭାବରେ ମଧ୍ୟମ ଧାରଣା ଓ କେତେକ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ ତେବେ ଅନ୍ୟପଟେ ବର୍ତ୍ତମାନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଅଞ୍ଚଳରେ ରହିଥିବା ଲଘୁଚାପ ପ୍ରଭାବରେ ସାତ ତାରିଖ ପୂର୍ବାହ୍ନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ তেব আচনালি নৱৰংপুৰ ৰায়গড় কলাহি কন্ধম গঞ্জাম নোৱপা বলাংৰ বৰগড় সম্বলপুৰ সোণপুৰ অনুগৰৰ কেতিয়ক স্থানে প্ৰবল বৰ্ষা হৈ পাৰে তথ তাৰিখ দিন কোৰাপুট মালকানগি নৱৰংপুৰ কলহী কন্ধমা বৰগড় ঝাৰচুগুড়া সুন্দৰগড় দেৱগড় কেউঝৰ আৰু ময়ুৰভৰে প্ৰবল বৰ্ষাৰ সম্ভাৱনা ৰচি তেণু এই দুইদিনপৰাই এই চব জিলাৰে য়েলো ৱাৰ্ণিং জাৰি হৈছিল এতিয়া কটকনেশ্বৰৰে এই দুইদিন বৰ্ষা লাগি ৰ কিানৰ প্ৰবল বৰ্ষা বজ্ৰপাত হবাৰশংকা তবে আশা করছি ভিডিও মাধ্যমে আপনার বাত্যা গতির সম্পূর্ণ ইনফরমেশনটি মিলেপার যদি আপনার বাত্যার অপডেট পাই চান আমাদের যোড়ি হয়ে রুহু দেখ ভিডিও সহ